ଅଛ? ଭଲ ତ ନା ନାହିଁ? ଗୁଡୁ ମର୍ଣ୍ଣିଂ ଶୁଖୁଆ। କି ବାସ୍ନା, ବାସ୍ନାରେ ଖାଇ ହେଇଯିବ ସବୁ, ସାଂଘାତିକ ବାସ୍ନା। ତା ସବୁ ଟମାଟୋ ଚକଟା, ମିକ୍ସଚର, ଚୁଙ୍ଗୁଡିରେ ରସୁଣ, କଞ୍ଚା ଲଙ୍କା ଆଉ ଗୋଟେ ସୋରିଷ ତେଲ ପକେଇକି ତାକୁ ଟିକେ ଛେଚି ଦେଲେ ପୁରା ମଜା ଆସିଯିବ। ଆଉ ଟମାଟୋରେ ତ ଟିକେ ପିଆଜ କାଟିକି ପକେଇଦେଲେ ହେଲା। ଆଉ ମିକ୍ସଚରଟା ତ ସାଇଡ୍ ରହିଲେ ଆଉ ଟିକେ ମଜା। ଆଉ ରହୁଛି, ଯିବା ଖାଇକି କାମରେ ଯିବା।